କଳା ପଲ୍ସର ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ବଳଦ ଥାନା ଅନ୍ତର୍ଗତ ଗମ୍ଭାରିଆରୁ ବ୍ରାହ୍ମଣବସ ନିଜ ଗାଁକୁ ପୂର୍ବତନ ବିଜେଡି ବିଧାୟକ ସାଇବା ସୁଶୀଲ ହାଁସଦା ନିଜ ସ୍କୁଟି ନମ୍ବର JA 05 BL 3779 ଯୋଗେ ଫେରୁଥିଲେ। ଫେରିବା ବାଟରେ ତିନି ଜଣ କଳା ପଲ୍ସରରେ ଆସି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ସହ ହିନ୍ଦୀରେ କଥା ହୋଇଥିଲେ। ଏତିକି ଭିତରେ ଜଣେ ତାଙ୍କୁ ପଛପଟୁ ଗୋଇଠା ମାରିଥିଲେ, ଯାହାଫଳରେ ସେ ତଳେ ପଡ଼ି ଯାଇଥିଲେ। ତାଙ୍କର ଚଷମା ଓ ହେଲମେଟ୍ ବି ତଳେ ପଡ଼ି ଯାଇଥିଲା। ଜଣେ ଦୁର୍ବୃତ୍ତ ତାଙ୍କ କଲର ଧରି ତାଙ୍କୁ ତଳୁ ଉଠାଇ ଆଣି ପଇସା ମାଗିଥିଲା। ସେ ନ ଦେବାରୁ ଜୋର ଜବରଦସ୍ତ ତାଙ୍କ ପାଖରୁ 80,000 ଟଙ୍କା ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ତାଙ୍କ ଚଷମା ତଳେ ପଡ଼ି ଭାଙ୍ଗି ଯାଇଥିବା ହେତୁ ସେ ଦୁର୍ବୃତ୍ତମାନଙ୍କୁ ଚିହ୍ନି ପାରିନଥିଲେ ଓ ପଲ୍ସରର ନମ୍ବର ଦେଖିପାରି ନଥିଲେ। ସଙ୍ଗେ ସଙ୍ଗେ ରାସ୍ତାରେ ଯାଉଥିବା କିଛି ଲୋକ ଏସବୁ ଦେଖି ପୋଲିସକୁ ଖବର ଦେଇଥିଲେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସାଇବା ସୁଶୀଲ କୁମାର ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଘଟଣାଟି ଆଜି ଠିକ୍ 10:30 ସମୟରେ, ଯେତେବେଳେ ମୋର ସାଙ୍ଗ ଗମ୍ଭାରିଆର ଶାହଜାହାନ ପାଖରୁ 80,000 ଟଙ୍କା ଆଣିଲି ଧାର ସୂତ୍ରରେ ମୋ ନିଜର କାମରେ ଲଗାଇବାର ପାଇଁ, ମୁଁ ଠିକ୍ 11ଟା ସମୟରେ ଘରକୁ ଫେରୁଥାଏ। ଗମ୍ଭାରିଆ ବ୍ରାହ୍ମଣବସ ରାସ୍ତା ମଝିରେ ଥିବା ସେଇ କ୍ରେସାର ପାଖରେ ପଛରୁ ଗୋଟିଏ ବାଇକ୍ରେ ତିନି ଜଣ ଆସି ମୋତେ ରାସ୍ତା ପଚାରିବା ବାହାନାରେ, ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥାନ୍ତି, ପଚାରିଲେ। ପଚାରିଲା ପରେ ମୁଁ ଟିକେ ସ୍ଲୋ ହେଲି। ସ୍ଲୋ ହେଲା ପରେ ଦୁଇ ଜଣ ହଠାତ୍ ଓହ୍ଲେଇକିରି ମୋତେ ବିଧା ବି ମାରିଲେ। ମୁଁ ତଳେ ପଡ଼ିଗଲି। ମୋର ହିରୋ ଡୁଏଟ୍ ସ୍କୁଟିଟା ଥିଲା ଏବଂ ଯେମିତି ପଡ଼ିଗଲି, ମୋର ହେଲମେଟ୍ ଆଉ ସେ ଚଷମା ଫସମା ସବୁ ପଡ଼ିଗଲା। ପଡ଼ିଗଲା ପରେ ସେ ମୋବାଇଲ ବି ପଡ଼ିଗଲା। ପଡ଼ିଗଲା ପରେ ମୋତେ ହଠାତ୍ ପଇସା ମାଗିଲେ, "ତୋର ପାଖରେ କେତେ ପଇସା ଅଛି, ଦେ।" ସାଙ୍ଗେ ସାଙ୍ଗେ ସେମାନେ ହିନ୍ଦୀରେ ପଚାରୁଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ତ ସେମାନେ ପକେଟରୁ ପଇସା କାଢ଼ିଲେ ଦେଇକିରି ତୁରନ୍ତ, ମାନେ ହଠାତ୍ ସେମାନେ ସେ କାମ କରିକିରି ସେମାନେ ପୁଣି ବ୍ୟାକ୍ କରି ପଳେଇଲେ। ଆଉ ସେଠି କିଛି ଉପାୟ ବି ନଥିଲା। ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଫୋନ୍ କଲି। ଥାନାବାଲା ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ସେମାନେ ଆସିକିରି ପହଞ୍ଚିଛନ୍ତି। ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ଫୋନ୍ କଲି, ସେମାନେ ପହଞ୍ଚିଛନ୍ତି ଏବଂ ସେଠି ଘଟଣାସ୍ଥଳ ସେମାନେ ପରିଦର୍ଶନ କରିଛନ୍ତି। ତାପରେ ମୁଁ ଏଇ କେସ୍ ସମ୍ବନ୍ଧରେ ଥାନାକୁ ଯାଇକିରି ମୋର ମେଡ଼ିକାଲ ବି ହେଲା ଆଉ ମୁଁ ଏଫଆଇଆର୍ ବି ଦେଇଛି, ଯେମିତି ତାର ତୁରନ୍ତ ତଦନ୍ତ କରି ସେ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ମୟୂରଭଞ୍ଜରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଟ୍ରୁଥ୍ ନ୍ୟୁଜ୍ ଲାଇଭ୍।